ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ସତ୍ୟନାରାୟଣ ପତି। ଆଜିର ଏହି କ୍ୟାରିୟର କନସଲଟେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମୋଦି କେୟାରରେ ଭବିଷ୍ୟତ। ମୋଦି କେୟାରରେ ଯେତେବେଳେ ଆମେ କାମ କରୁ, ସେତେବେଳେ ଫିଲ୍ଡରେ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିଥାଉ, ସେତେବେଳେ ଆମ ମନୋବଳ ମଧ୍ୟ ଭାଙ୍ଗି ଯାଇଥାଏ। ତେବେ ଯାହା ହଉ, ମୋଦି କେୟାର ବିଷୟରେ ଆଲୋଚନା କରିବା ପୂର୍ବରୁ କେତେ ଗୁଡ଼ିକ ଆଉ ପୂର୍ବରୁ ଯେଉଁ ସଫଳ ସେକ୍ଟର ଗୁଡ଼ିକ ଅଛି, ସେ ବିଷୟରେ ଟିକେ ଆଲୋଚନା କରିନେବା। ତେବେ ଯାହା ହଉ ଫ୍ରେଣ୍ଡସ୍, ଯେକୌଣସି ସେକ୍ଟର କାମ କରେ, ତାର ଚାରୋଟି ଅବସ୍ଥା ଦେଇ ଗତି କରେ। ପ୍ରଥମ ହେଲା ନେଗେଟିଭ୍ ଷ୍ଟେଜ୍, ତାପରେ ଆସେ ଆମର ପଜିଟିଭ୍ ଷ୍ଟେଜ୍ ଏବଂ ତାପରେ ଗ୍ରୋଇଂ ଷ୍ଟେଜ୍ ଏବଂ ଲାଷ୍ଟଲି କମ୍ପିଟିସନ୍ ଷ୍ଟେଜ୍ ନେଇକି ଗତି କରେ। ଯଦି ଆମେ ପ୍ରଥମେ ବ୍ୟାଙ୍କିଂ ସେବା କଥା ଆଲୋଚନା କରିବା, ଯେତେବେଳେ ବ୍ୟାଙ୍କିଂ ସେବା ଷ୍ଟାର୍ଟ ହେଇଥିଲା, ସେତେବେଳେ ଲୋକମାନେ ଏହା ଉପରେ ବିଶ୍ୱାସ କରିପାରୁନଥିଲେ। ଲୋକମାନେ କହୁଥିଲେ, ଭାଇ, ମୋ ପଇସା ମୋ ପାଖରେ ବହୁତ ଭଲରେ ଅଛି, ମୁଁ କାହିଁ ପର ହାତକୁ ଦେବି? ମୋ ପାଖରେ କ'ଣ ପଇସା ରଖିବା ପାଇଁ ସୁବିଧା ନାହିଁ? କିନ୍ତୁ ସେହି ସମୟ ମଧ୍ୟ ଅଳ୍ପ କିଛି ଲୋକ ଏଇ ଜିନିଷକୁ ବିଶ୍ୱାସ କରିଥିଲେ ଏବଂ ସେମାନେ ବ୍ୟାଙ୍କରେ ନିଜର ପଇସା ରଖିଥିଲେ, ଯାହାଫଳରେ କି ବ୍ୟାଙ୍କରେ ପଇସା ସୁରକ୍ଷିତ ରହିବା ସହିତ ଗୋଟିଏ ବହୁତ ଭଲ ରିଟର୍ଣ୍ଣ ମଧ୍ୟ ସେମାନେ ସୁଧ ଆକାରରେ ପାଇଥିଲେ। ଏହାକୁ ଦେଖି ତାପରେ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ପଜିଟିଭ୍ ବାତାବରଣ ବାରଣ ଆସିଥିଲା ଏବଂ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରିଥିଲେ ଏବଂ ଏଭଳି ଭାବରେ ଆସିଥିଲା ଗ୍ରୋଇଂ ଷ୍ଟେଜ୍ ପ୍ରତି ଦେଇକରି ପ୍ରଚୁର ଲୋକ ପଇସା ରଖିବା ଆରମ୍ଭ କରିସାରିଲେ ଏବଂ ଲାଷ୍ଟକୁ ଏଭଳି ଭାବରେ କମ୍ପିଟିସନ୍ ମନୋଭାବ ଲୋକମାନଙ୍କ ମଧ୍ୟରେ ଜାଗ୍ରତ ହେଇଥିଲା, ଯାହାଫଳରେ କି ବ୍ୟାଙ୍କ ଇଣ୍ଟରେଷ୍ଟ କମ୍ ଦେଇଥିଲା ଏବଂ କମ୍ପିଟିସନ୍ ଷ୍ଟେଜ୍ରେ ଇଣ୍ଟରେଷ୍ଟ ଆମେ କମ୍ ପାଉଛେ। ଯଦି ସେଇଭଳି ଦେଖିବା ଇନ୍ସୁରାନ୍ସ ସେକ୍ଟର, ପ୍ରଥମେ ଲୋକମାନେ କହୁଥିଲେ, ଭାଇ, ମଲେ ତ ଗଲ, ଆଉ ପଇସା ରଖିଲେ ଲାଭ କ'ଣ? କିନ୍ତୁ ସେହି ସମୟରେ ମଧ୍ୟ ଅଳ୍ପ କିଛି ଲୋକ ଏ ଜିନିଷକୁ ବିଶ୍ୱାସ କରିଥିଲେ ଏବଂ ସେମାନେ ମଧ୍ୟ ଇନ୍ସୁରାନ୍ସ ସେକ୍ଟରରେ କିଛି ପଇସା ଲଗାଇଥିଲେ, ଯାହାଫଳରେ କି ସେମାନଙ୍କର କୌଣସି ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ହେଲା ବେଳକୁ କିମ୍ବା ସେମାନଙ୍କର ଡେଥ୍ ପରେ ସେମାନଙ୍କର ଫ୍ୟାମିଲି ଯେତେବେଳେ ଏହାର ବେନିଫିଟ୍ ପାଇଥିଲେ, ଏହାକୁ ଦେଖି ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଭାବ ସୃଷ୍ଟି ହେଇଥିଲା ଏବଂ ଲୋକମାନେ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ପଜିଟିଭ୍ ଷ୍ଟେଜ୍ ପରେ ଏହାର ମଧ୍ୟ ଗ୍ରୋଇଂ ଷ୍ଟେଜ୍ ହେଇଥିଲା ଏବଂ ଲାଷ୍ଟଲି ଏବେ ମଧ୍ୟ ଏହା କମ୍ପିଟିସନ୍ ଷ୍ଟେଜ୍ରେ ଅଛି, ଯାହାଫଳରେ କି ଇନ୍ସୁରାନ୍ସ ସେକ୍ଟର ମାନେ ଅଧିକ ପ୍ରିମିୟମ୍ ନେଉଛନ୍ତି ଏବଂ କମ୍ ଆମକୁ ରିଟର୍ଣ୍ଣ ଦେଉଛନ୍ତି। ଯଦି ଆମେ I T sector ମଧ୍ୟ ଦେଖିବା, ତାହା ମଧ୍ୟ ଠିକ୍ ସେଇଭଳି। ଯେଉଁମାନେ ପ୍ରଥମେ I T ସେକ୍ଟରରେ ନିଜର କ୍ୟାରିୟର ବନାଇଥିଲେ, ସେମାନେ ଯେଉଁଭଳି ଭାବରେ ସଫଳତା ଅର୍ଜନ କରିଥିଲେ, ବର୍ତ୍ତମାନ ଆମକୁ ସେଭଳି ସଫଳତା ଅର୍ଜନ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଯଦି ଆମେ ଦେଖିବା, ମୋଦି କେୟାର ମଧ୍ୟ ବର୍ତ୍ତମାନ ଆମର ନେଗେଟିଭ୍ ଷ୍ଟେଜ୍ର ଅନ୍ତିମ ଅବସ୍ଥାରେ ଅଛି, ଯାହାକି ଆମ ପାଇଁ କ୍ୟାରିୟର ବନାଇବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ସମୟ। ଆଉ ଏହି ସମୟରେ ଯଦି ଆମେ କ୍ୟାରିୟର ବନାଇ ପାରିବା, ତାହେଲେ ଆମ ଜୀବନର ସମ୍ପୂର୍ଣ୍ଣ ଆମେ ସମସ୍ତ ସଫଳତା ହାସଲ କରିପାରିବା ଏବଂ ନିଜ ଜୀବନର ମାନେ ସମସ୍ତ ସ୍ୱପ୍ନକୁ ସାକାର କରିପାରିବା। ତେଣୁ ଫ୍ରେଣ୍ଡସ୍, ଏହା ମୋର ଆପଣଙ୍କୁ ରିକ୍ୱେଷ୍ଟ ଏବଂ ଏହା ମଧ୍ୟ ସଜେସନ୍ ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଠିକ୍ ଉପଯୁକ୍ତ ସମୟରେ ଏହାକୁ ଷ୍ଟାର୍ଟ କରନ୍ତୁ ଏବଂ ନିଜର ଯଥାସାଧ୍ୟ ପ୍ରଚେଷ୍ଟା ଜାରି କରି ନିଜର ଜୀବନକୁ ସଫଳ କରନ୍ତୁ। ଧନ୍ୟବାଦ।